ନିମ୍ନମାନର ରାସ୍ତା କାମକୁ ବିରୋଧ। ପୂର୍ବ ବିଜେଡି ସରକାର ସମୟରୁ ଆରମ୍ଭ ହୋଇଥିବା ରାସ୍ତା କାମରେ ଅତ୍ୟନ୍ତ ନିମ୍ନମାନର ସାମଗ୍ରୀ ବ୍ୟବହାର ହେଉଥିବାରୁ ବଢ଼ୁଛି ଲୋକଙ୍କ ଅସନ୍ତୋଷ। କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ନେମାଳ ତିଲକଣାରୁ ବାହାର ବମ୍ପୁ ରାସ୍ତା ନିର୍ମାଣରେ ଠିକାଦାର ଓ ସୁପରଭାଇଜର ନିମ୍ନମାନର ସାମଗ୍ରୀ ବ୍ୟବହାର କରୁଥିବାରୁ ରାସ୍ତାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ା ପୂର୍ତ୍ତ ବିଭାଗ ଅଧୀନରେ ହେଉଥିବା ଏହି 10 କିଲୋମିଟର ରାସ୍ତା ନିର୍ମାଣ ପାଇଁ 22 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି, କିନ୍ତୁ ନିର୍ମାଣ ସମୟରେ ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନଥିବା କହିଛନ୍ତି ଲୋକେ। 10 କିଲୋମିଟର 22 କୋଟି ଟଙ୍କା ମାନେ ପ୍ରତି କିଲୋମିଟର 2 କୋଟି ପାଖାପାଖି ଖର୍ଚ୍ଚ ହବା ମାନେ ହବ, କେଉଁଠି ହେଉଛି ସେଇଟା କେମିତି ହେଉଛି ବିଭାଗୀୟ ଅଧିକାରୀମାନେ ଦେଖନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ନିବେଦନ କରୁଛି ସେ ଗ୍ରାମାଞ୍ଚଳରେ କି ପ୍ରକାର ରାଜକୋଷ ପଇସାକୁ ଲୁଟପାଟ କରାହେଉଛି ତାକୁ ତଦନ୍ତ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। 24 ବର୍ଷ ହେଲାଣି ଏଠାରେ ଦୁର୍ନୀତି ଏମିତି କରାଯାଉଛି, ବିଭିନ୍ନ ପ୍ରକାରର ରାସ୍ତା କାମରେ କୋଟି କୋଟି ଟଙ୍କାର ହରିଲୁଟ ହେଉଛି। ସେମାନଙ୍କର ଆମର କଣ୍ଟ୍ରାକ୍ଟର ଆଉ ବିଭାଗୀୟ ଅଧିକାରୀଙ୍କର ମଧୁଚନ୍ଦ୍ରିକା ଚାଲିଛି, ଆଉ ଏ ଯେଉଁ ରାସ୍ତା କାମ ତରତରୁ ତିଲକଣା ପର୍ଯ୍ୟନ୍ତ ହେଉଛି ଇଏ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି, ଏବଂ ବାସ୍ତବରେ କାମକୁ ଠିକ୍ସେ ନ କରିକି ତରବରିଆ ଭାବେ କରାଯାଉଛି ଏବଂ ଅତି ନିମ୍ନମାନର କାମ ହେଉଛି। ଅସାଧୁ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ପ୍ରଭାବିତ ହେଉଛନ୍ତି ଅଞ୍ଚଳବାସୀ। ଦୀର୍ଘ ବର୍ଷ ଧରି ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଜରୁରୀ ସମୟରେ ନାକେଦମ ହେଉଛନ୍ତି ଗ୍ରାମବାସୀ। ବାରମ୍ବାର ଦାବି ପରେ ନୂତନ ରାସ୍ତା ପାଇଁ ଟଙ୍କା ମଞ୍ଜୁର ହେଲା, କିନ୍ତୁ ଉଦ୍ଘାଟନ ଫଳକରେ ନୂତନ ରାସ୍ତା ନିର୍ମାଣ ପାଇଁ ଖର୍ଚ୍ଚର କୌଣସି ସୂଚନା ନଥିଲା। ଆପଣ ସୁପରଭାଇଜର ହିସାବରେ ଅଛନ୍ତି, କାମଟା ଠିକ୍ ଠାକ୍ ତ ହଉନି, ଅଛନ୍ତି ଆପଣ ଆସନ୍ତୁ ଦେଖନ୍ତୁ, ଆପଣ ଦେଖନ୍ତୁ ଠିଆ ଦେଖନ୍ତୁ ଆମେ କରୁଛୁ। ଗୋଡ଼ିଟା ଧଳା ଆଜ୍ଞା ସେ ଷ୍ଟକ୍ ୟାର୍ଡରେ ଗୋଡ଼ି ଅଛି, ସେଠି ଆସିଛି ମିଶି ବାସିକିରି ଆସିଛି ଏପଟ ସେପଟ ହେଇକିରି, ଆମେ କ'ଣ ମନା କରୁଛୁ ଆପଣଙ୍କ ଆଗରେ ଯେ କହୁଛୁ ନାଇଁ ଆପଣଙ୍କର ଖରାପ ଜିନିଷ ଆମେ କାମ କରୁଛୁ, ଆମେ ଦେଖନ୍ତୁ ଆମ ଷ୍ଟକ୍ ୟାର୍ଡ ଯାଏଁ ଦେଖନ୍ତୁ। ଦ୍ୱିତୀୟ ମେଣ୍ଟାଲିଂ କରାଯାଉ, ଦ୍ୱିତୀୟ ସୂଚନା ଫଳକ ମରାଯାଉ, ଯାହାଫଳରେ ଆମେ ଜାଣିବା ଦରକାର କେତେ ଥର ମେଣ୍ଟାଲିଂ ହେଉଛି କି କ'ଣ ହେଉଛି, ପିଚୁଟା ଯେଉଁ ହବ ହାଫ୍ ଇଞ୍ଚ ଗୋଡ଼ିର ହବ କି ଯେଉଁ ଇଏ ବଜୁଟେ କରୁଛନି ଆମେ କିଛି ଜାଣିନୁ, ସେଥିପାଇଁ ସିଏ ଆମକୁ ଯା କେତେ ମୋଟେଇର ପିଚୁଆ ଦା ସେଥିପାଇଁ ଆମେ ଜାଣିନୁ। ଏ ଯେଉଁ ହେଉଛି ମେଣ୍ଟାଲିଂଟା ସେ ଦ୍ୱିଥର ହବା କଥା କି ଥରେ ହବା ଦା ସେଟା ଜାଣିବା ଦରକାର ଆମେ। ଏହି ରାସ୍ତାଟି ନେମାଳ ମାଳିକା ବର୍ଣ୍ଣିତ ଅଚ୍ୟୁତାନନ୍ଦଙ୍କ ପଦ୍ମବନ ପୀଠକୁ ସଂଯୋଗ କରୁଛି। ବିକଳ୍ପ ରାସ୍ତା ନଥିବାରୁ ପ୍ରତିଦିନ ସରକାରୀ ଅଧିକାରୀ, ମନ୍ତ୍ରୀ, ବିଧାୟକଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ, ସ୍କୁଲ କଲେଜ ଛାତ୍ରଛାତ୍ରୀ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହିତ ରାସ୍ତା କାମ ପ୍ରତି ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ମହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।